ନମସ୍କାର, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କଲରା ଚିପ୍ସ। ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସରେ କେମିତି ବନା ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କଲରାକୁ ମୁଁ ଧୋଇକି କାଟିକି ରଖିଛି ଗୋଲ ଗୋଲ କରିକି। ଏଠି ମୁଁ ବେସନ ନେଇଛି, ଅଦା ରସୁଣ ଛେଚା ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, କଲର୍ ଟିକେ ନେଇଛି, କନଫର୍ ପାଉଡ଼ର ନେଇଛି। ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଛି, ଏବେ ଏସବୁକୁ ଗୋଳେଇ ନେବା। ଏଥିରେ ଏବେ ଟିକେ ହାଲକା ହେଇକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ କଲରାଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାକୁ ଛାଣିବା। କଲରାଟାକୁ ଛାଣିବା ପାଇଁ ଏବେ ତେଲ ପକାଇବା। ଏବେ ତେଲ ତାତି ଗଲାଣି, ଗୋଳା ହେଇଥିବା କଲରାକୁ ଏବେ ଛାଣିବା। ଏବେ କଲରାକୁ ଏପଟ ସେପଟ କରିବା, ଗୋଟେ ପଟ ହେଇଗଲାଣି। ଏବେ ଆମର କଲରା ଚିପ୍ସ ହେଇଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା କଲରା ଚିପ୍ସ।